तस्य क्षमो देश देशो नास्ति महीतले। नमस्कार, म महाश्वेता साहू। आज कविता अऋतु ऋतु। ऋतु आसे ऋतु जाए, ऋतु आसे ऋतु जाए, प्रेम परी शब्दहीन वाक्य विनिमय। पत्र छारे पत्र भी कअले, प्रेमर आंगनरे दीपशिखा भली। सबुमान अभिमान भंगारुजा काच परी, सबुमान अभिमान भंगारुजा काच परी। सब ऋतु रंगहीन रंगीन कनारे। ऋतुर रंग कण? सबुज ना नारंगी, धला ना कला? कौन जे ऋतुर अन्य नाम? प्रेम ना ईर्षा, घृणा ना प्रत्याशा? ना इंद्रधनु छाई कृष्णचूड़ा रंग नहीं गाधोई जाउथुबा कुआली मादलसी कन्यार कहानी। अबुझा मरम व्यथा असहाय बोध हुए आज, अबुझा मरम व्यथा असहाय बोध हुए आज। जीवनर चौहदी मायार बलय मध्य अभिमान अंक कसे, मायार बलय मध्य अभिमान अंक कसे। प्रेमर ईर्षार घृणार आउ मान अभिमानर भी। कुआरी किशोरी गीत गाए पंचम रागरे, गीत गोविंदर ताललय भूली। आजिकाली बकुଳରେ राधाराणी विरहिणी बेश साजी कांदना ही गाए। कुआरी किशोरी गीत गाए पंचम रागरे, गीत गोविंदर ताललय भूली। आजिकाली बकुଳରେ राधाराणी विरहिणी बेश साजी कांदना ही गाए। कोइलिलो केशव जे मथुरा को गला, हस्तर मुद्रिका एबे बाहुर कंकण जे हेला। छामुंकर चिटाउरे गौरुणी ना लिखिदेला। ऋतु आजी फेरी जाए, ऋतु आजी फेरी जाए शब्दहीन स्पृहाहीन परी। बायाणीर आबुरु जाबुरु भुटुर फुटुरु बाक्यर पसार परी। दलकाए पवनर स्रोत शोषी निए सबु रंग, दलकाए पवनर स्रोत शोषी निए सबु रंग सफेद कनार। मो कवितार शीर्षक माँ। एंतुड़ीर अनंत जाए, एंतुड़ीर अनंत जाए तू परिव्याप्त बोली। तो आखिरे देखी समुद्र, ओठरे अंतरिक्ष, पापुलीरे पवन, पादरे स्वर्ग। एंतुड़ीर अनंत जाए तू परिव्याप्त बोली। तो आखिरे देखी समुद्र, ओठरे अंतरिक्ष, पापुलीरे पवन, पादरे स्वर्ग। तो नई पड़िथिबा निदरे देखिछि केबे सुख मानकर समारोह, तो केबे दुखंक विकल। तो नई पड़िथिबा निदरे देखिछि केबे सुख मानकर समारोह, तो केबे दुखंक विकल। धैर्य सहनशील और संकोचपणर एरुंडी बंध आर पाखे देखिछि तोर स्थिर अविचलित अंग। तो ए पाखरे पृथ्वीर सबुतक उत्ताल तरंग। मु देखिछि गड़ी जाउथवा लुहरे तू गढ़ी पार ईश्वर। बड़ी पड़िथिबा अइंठा थाली साउंटी पारु कैबल्य। छाती लुचई पारु अधागड़ा जह्न, पेटरे पाड़ी पारु भोकर जुआर। मु देखिछि गड़ी जाउथवा लुहरे तू गढ़ी पारु ईश्वर। बड़ी पड़िथिबा अइंठा थाली साउंटी पारु कैबल्य।
ଛାତିରେ ଲୁଚେଇ ପାରୁ ଅଧାଗଡ଼ା ଜହ୍ନ, ପେଟରେ ପାଳି ପାରୁ ଭୋକର ଜୁଆର। ତୁ ଜଳୁଥାଉ ଅହରହ, ତୁ ଜଳୁଥାଉ ଅହରହ ନିରୀହ ନକ୍ଷତ୍ର ପରି, ତୁ ଜଳୁଥାଉ ଅହରହ ନିରୀହ ନକ୍ଷତ୍ର ପରି। କେବେ କିଏ ତୋତେ ସର୍ବଂସହା କହିଦେଲେ, କେବେ କିଏ ତୋତେ ସର୍ବଂସହା କହିଦେଲେ, ତୋ ଭିତରେ ଖେଳିଯାଏ ପ୍ରେମର ବତାସ। ଅଥଚ କେହି ଜାଣନ୍ତିନି ନୀତି ସଞ୍ଜର ସଞ୍ଜସଳିତାରେ, ଅଥଚ କେହି ଜାଣନ୍ତିନି ନୀତି ସଞ୍ଜର ସଞ୍ଜସଳିତାରେ ଜଳି ଯାଉଥାଏ ତୋର ବଳକାୟୁଷ, ଜଳି ଯାଉଥାଏ ତୋର ବଳକାୟୁଷ। ନମସ୍କାର। ନୀଳ ସମୁଦ୍ରର ନୀରବତା। ମୋ ବକ୍ଷ ଚିରି ଏତେ ଦୂର ଗ୍ରାସିଗଲା ଯେ, ମୋ ବକ୍ଷ ଚିରି ଏତେ ଦୂର ଗ୍ରାସିଗଲା ଯେ, ଇଚ୍ଛା ହେଲା ଆହୁରି ଫୁଲି ଯିବାକୁ। ତୁମ ମଗ୍ନତାରେ ମୁଁ ବି ହସୁଥିଲି, ତୁମ ମଗ୍ନତାରେ ମୁଁ ବି ହସୁଥିଲି, ତମ ପ୍ରେମିକପଣକୁ ଆଦରିଥିଲି। କିନ୍ତୁ ତୁମ ଅଭ୍ୟନ୍ତର ଶୈତାନ, କିନ୍ତୁ ତୁମ ଅଭ୍ୟନ୍ତର ଶୈତାନ ମୋ ଶରୀରରେ ଲେଖିଦେଲା ବହୁ କ୍ଷତ ଚିହ୍ନ। ମୁଁ ତ ଥିଲି ନିରବଦ୍ରଷ୍ଟା, ମୁଁ ତ ଥିଲି ନିରବଦ୍ରଷ୍ଟା, ସହ୍ୟ କରିବାର ସୀମା ସରହଦ ଡେଇଁଲା। ମୁଁ ବି କୂଳ ଲଙ୍ଘିପାରେ, ତୁମ ଶାନ୍ତଙ୍କ 22 ପାହାଚେ ମଥା ପିଟିପାରେ। ମୁଁ ବି କୂଳ ଲଙ୍ଘିପାରେ, ତୁମ ଶାନ୍ତଙ୍କ 22 ପାହାଚେ ମଥା ପିଟିପାରେ। ତୁମ ପାରିଲାପଣକୁ କିଛି ଅଛପା ନାହିଁ। କେବେ ଖୋଜିଛ, କେବେ ଖୋଜିଛ ମୋ ହୃଦୟ ତଳର ଯନ୍ତ୍ରଣା, ଘୁ ଘୁ ଆର୍ତ୍ତନାଦ ପଛର ବ୍ୟଥା। ତୁମ ଅୟସ ଆରାମ ପାଇଁ ଆସିଲା ସୁନାମି, ହୁଡ଼ ହୁଡ଼ ଫାଇଲିନ୍। ଏଥର କିନ୍ତୁ ସମୟ ଆହୁରି ଗର୍ଜନର, ଏଥର କିନ୍ତୁ ସମୟ ଆହୁରି ଗର୍ଜନର। ହୁ ହୁ ଫୁଲି ମାତି ଯିବାର, ମୋ ତୃତୀୟାଂଶ ସହ ତୁମ ଗୋଲେଇ ମାଟିକୁ ଏକାକାର କରି ସମାହିତ କରିନେବାର, ମୋ ତୃତୀୟାଂଶ ସହ ତୁମ ଗୋଲେଇ ମାଟିକୁ ଏକାକାର କରି ସମାହିତ କରିନେବାର। ଧନ୍ୟବାଦ। ନମସ୍କାର। କବିତାର ଶୀର୍ଷକ ବିକାଶ ପଥରେ। କଳକାରଖାନା ଯାନବାହନରେ ବିକାଶର ସୀମା ଛୁଇଁ ହେଲା ପରେ, ମାଟିରୁ ଆକାଶ ଲଙ୍ଘିଯିବାର ସ୍ୱପ୍ନ ବାସ୍ତବ ହେଲା ପରେ, ଅନୁଭବ ହୁଏ ମୋ ମାଟି ମା ଆଜି କେତେ ଆଗରେ। ଶିକ୍ଷାର ମାନ ବୃଦ୍ଧି ହେଲା ପରେ, ନାରୀକୁ ସମାନ ତଉଲିରେ ତଉଲିଲା ପରେ, ଯୋଜନା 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 ହେଲା ପରେ, ଗାଁ ପୁଅ ଆଜି ବିଦେଶ ଗଲା ପରେ, ଅନୁଭବ ହୁଏ ମୋ ମାଟି ମା ଆଜି କେତେ ଆଗରେ। ବିକାଶର ଖବର ପଢ଼ିବା ଆଶାରେ ସକାଳର ପତ୍ରିକାଟିକୁ ଖୋଲିଦେଲା ପରେ, କେତେ ଅସହାୟ ମୁଁ ଏଇ ଦୁନିଆରେ। ନାରୀ ଜନ୍ମ ଯେ ଅଭିଶାପ ପ୍ରତିଫଳିତ ହେଉଥାଏ ପତ୍ରିକାର ପ୍ରତ୍ୟେକ ପୃଷ୍ଠାରେ। ଯୋଜନା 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 ହେଲା ପରେ, ଆଜି ବି ପ୍ରସୂତି ପ୍ରସବ କରିବାକୁ ଯାଇ ମରେ, ଆଜି ବି ପ୍ରସୂତି ବୁହା ହୁଏ ଖଟରେ। ଅସହାୟତାର ଶିକାର ହେଇ ସ୍ୱାମୀ ବୋହି ନିଏ ସ୍ତ୍ରୀ ଶବକୁ କାନ୍ଧରେ। ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ଆମେ ଆଜି ବି ପଛରେ। ମିଛ କୁହୁଳିକା ଇଏ, ଆମେ ଅଛୁ ଆଜି ବିକାଶ ପଥରେ। ଧନ୍ୟବାଦ। ବଉଳା ଚରିତ। ବାଘକୁ ନିଜର ଫେରିବାର ପ୍ରତିଶ୍ରୁତି ଦେଇ ବଉଳା ଯାଇଥିଲା ତା ପ୍ରାଣର ବାଛୁରୀକୁ କ୍ଷୀର ଦେବାକୁ। ଦୂରରୁ ମାଆକୁ ଦେଖି ବାଛୁରୀ ଛନ ଛନ ହୋଇ ରଡ଼ି ଛାଡ଼ୁଥିଲା। ବଉଳା ବି ତରତର ହୋଇ ବାଛୁରୀ ପାଖରେ ପହଞ୍ଚିଗଲା। ବାଛୁରୀ ତା ଥନରୁ କ୍ଷୀର ଖାଉ ଖାଉ ପଚାରିଲା, ମା, ତୋ ମୁହଁ କାହିଁକି ଶୁଖିଛି? କିଛି ଅସୁବିଧା ହେଇଛି କି? ବଉଳା କହିଲା, ହଁ ରେ ପୁଅ, ଜଙ୍ଗଲରେ ବାଘ ହାବୁଡ଼ରେ ପଡ଼ିଯାଇଥିଲି। ସେ ମୋତେ ଖାଇଯାଇଥାନ୍ତା, ଖାଲି ତୋତେ ଟିକେ କ୍ଷୀର ଦେବି ବୋଲି କହି ଆସିବାରୁ ସେ ଛାଡ଼ି ଦେଇଛି। ତେଣୁ ତୋର ଆଜି ମୋ ଠାରୁ ଏ ଶେଷ କ୍ଷୀର ଖାଇବା। ଏଣିକି ତୁ ତୋ କର୍ମ ଭୁଞ୍ଜି ଚଳିବୁ, ମୁନିବ ଦୟାରେ ଚଳିବୁ। ବାଛୁରୀ କହିଲା, ମା, ତୁ କ'ଣ ସତରେ ଏବେ ତା ପାଖକୁ ଯିବୁ? ଗଲେ ସେ ତୋତେ ଆଉ ଛାଡ଼ିବ? ଖାଇବା ପାଇଁ ସର୍ତ୍ତ କରି ଛାଡ଼ିଛି ପରା, ତୁ ନଗଲେ କ'ଣ ହୁଅନ୍ତା ନାହିଁ? ବଉଳା କହିଲା, ନାଇଁ ରେ ପୁଅ, ସତ୍ୟଭ୍ରଷ୍ଟ ହେବି କେମିତି? ଆଜି ଠକିଦେଲେ କାଲି ପୁଣି ସେହି ଜଙ୍ଗଲକୁ ଚରିବାକୁ ଗଲାବେଳେ ବାଘ ତ ନିଶ୍ଚୟ ଖାଇବ। କିନ୍ତୁ ତା ପୂର୍ବରୁ ସତ୍ୟଭ୍ରଷ୍ଟ ହୋଇଥିବା ନିନ୍ଦା ଶୁଣିବାକୁ ପଡ଼ିବ। ଏତିକି କହି ବଉଳା ଜଙ୍ଗଲ ଅଭିମୁଖେ ଚାଲିଲା। ବାଘ ପାଖରେ ପହଞ୍ଚିଲା ବେଳକୁ ସେ ଆରାମରେ ଘୁଙ୍ଗୁଡ଼ି ମାରୁଛି। ବଉଳା କହିଲା, ହୋ ବାଘ ଭାଇ,
ହେଇ ଦେଖ ମୁଁ ଫେରିଲିଣି, ମୋତେ ଖାଇବ ପରା। ବାଘ ଆଖି ମଳି ଉଠିଲା ଓ ବଉଳକୁ ଦେଖି କହିଲା, ତୁ ସତରେ ଆସିଛୁ? ତୋର ତ ନିଜ ଜୀବନ ପାଇଁ ଜମା ଚିନ୍ତା ନାହିଁ ଦେଖୁଛି। ବୁଝିଲୁ, ଯିଏ ନିଜ ଜୀବନକୁ ପରବାହ କରେ ନାହିଁ, ମୁଁ ସେଭଳି ପଶୁର ମାଂସ ଖାଏ ନାହିଁ। ମୁଁ ଖାଲି ସେଇମାନଙ୍କର ମାଂସ ଖାଏ ଯେଉଁମାନେ ମୃତ୍ୟୁକୁ ବେଶୀ ଡରନ୍ତି। ଯା ଯା, ପଳେଇ ଯା। ବଉଳା ବାଘ କଥା ଶୁଣି ତାଜୁବ। ଠିକ୍ ଅଛି। ବାଘ ମୁହଁରୁ ବର୍ତ୍ତିବା ଭାଗ୍ୟର କଥା ଭାବି ବଉଳା ଧୀରେ ଧୀରେ ଘରକୁ ଫେରିଲା। ବାଟରେ ଭାବୁଥିଲା, ମୃତ୍ୟୁକୁ ଭୟ ନ କଲେ ଯମ ବି ହାର ମାନେ। ବାକି ରହିଲା ବାଘ କଥା। ସେ ତ ମହାନ ଜୀବ। ମୋ ପରି ଶିକାରକୁ ଅନାୟାସରେ ଛାଡ଼ିଦେବା କ'ଣ କମ୍ ତ୍ୟାଗର କଥା? ଏମିତି ଭାବୁ ଭାବୁ ବାଟରେ ଦେଖା ହେଇଗଲା ଷଣ୍ଢ ଭାଇନା ସହିତ। ଷଣ୍ଢ କହିଲା, କିଲୋ ବଉଳା, କେଉଁଠୁ ଫେରୁଛୁ? ବଉଳା କହିଲା, ବାଘ ମୁହଁରୁ। ବାଘ ଭାଇ କେତେ ଭଲ, ମୋତେ ପାଖରେ ପାଇବି ଖାଇଲା ନାହିଁ, କେବଳ ସତ୍ୟକୁ ମାନିଥିଲି ବୋଲି। ଷଣ୍ଢ ବଉଳା କଥା ଶୁଣି ବହେ ହସିଲା। କହିଲା, ତୁ ବୋକିଟେଲ ବଉଳା। ଅସଲରେ ତୁ ଫେରିବା ଭିତରେ ସେ ଗୋଟେ ମଇଁଷି ଶିକାର କରି ପେଟ ପୂରେଇ ଖାଇ ଦେଇଥିଲା। ତୋତେ ଆଉ ଖାଇବ କ'ଣ? ତେଣୁ ବାଁରେ କହିଦେଲା, ନିଡର ପ୍ରାଣୀର ମାଂସ ସେ ଖାଏନା ବୋଲି। ହେଲେ ତା ଭିତରେ ରହସ୍ୟ ଅଛି ନା? ବଉଳା ଆଶ୍ଚର୍ଯ୍ୟ ହୋଇ ପଚାରିଲା, କି ରହସ୍ୟ ଅଛି? ରହସ୍ୟ ହେଲା, ଆଜି ତୁ ସତ୍ୟ ରକ୍ଷା କରି ଚାଲି ଆସିଲୁ, ହେଲେ ସେ ଖାଇପାରିବ ନାହିଁ ବୋଲି ଛାଡ଼ିଦେଲା। ଛାଡ଼ିଦେଇ ଭଲ ଲୋକ ଦେଖେଇଲା କାହିଁକି ଜାଣୁ? ଏମିତିରେ ତୋ ଭିତରେ ଗୋଟେ ଭଲ ଧାରଣା ହେଲା ଯେ ବାଘ କେବେ ବି ତୋତେ ଖାଇବ ନାହିଁ। ଏଣୁ ଜଙ୍ଗଲରେ ତୁ ଆଉ ବାଘକୁ ଡରିବୁ ନାହିଁ। ଏ ସୁଯୋଗରେ ବାଘ ଆରାମରେ ଓ ବିନା ପରିଶ୍ରମରେ ତୋତେ ଖାଇବ। ଏକଥା ମନେ ରଖିଥା। ବଉଳା ଷଣ୍ଢର କଥା ଶୁଣି ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲା। ସେ ଏବେ ଷଣ୍ଢକୁ ବିଶ୍ୱାସ କରିବ ନା ବାଘକୁ? ଗପ ବର୍ଷା, ମୁଁ ଆଉ ବୁଢ଼ୀଟି। ବାଛି ବିଚାରି ତ ବର୍ଷା ପଡ଼େନି ନା, କି ଆ ଉପରେ ପଡ଼ିବି ଆଉ ତା ଉପରେ ନୁହେଁ। ଯାହା ମୁଣ୍ଡ ଉପରେ ଛତା ନାହିଁ, ବର୍ଷା ହେଲେ ସେ ଭିଜିବାଟା ଥାଏ। କିଚେନରେ ସବୁ ଅଛି ବେସନକୁ ଛାଡ଼ି। ବର୍ଷା ଆଉ ପକୁଡ଼ିର ଏ କି ସମ୍ପର୍କ କେଜାଣେ? ଶେଷରେ ଛତାଟେ ନେଇ ପାଖ ଭାଇଙ୍କ ଦୋକାନକୁ ଯିବା ପାଇଁ ପକୁଡ଼ି ଲୋଭୀ ମନ ଠେଲି ପେଲି ପଠାଉଥାଏ। ନଗଲା ଯେମିତି ବର୍ଷାର ସବୁ ଆନନ୍ଦ ପାଣିଚିଆ ହେଇଯିବ, ଆଉ ମନ ଭିତରର ଗୋଟେ ଅବଶୋଷ କାମୁଡ଼ା କୁକୁର ହୋଇଯିବ। କେତେ ଭିକ ମିଳିଥିବ କେଜାଣି, କେତେ ଭିକ ମିଳିଥିବ କେଜାଣି। ଦିନ ତମାମ ବର୍ଷା। ଏମିତି କେତେ ଭକ୍ତ ଥିବେ ଯେ ମନ୍ଦିର ଯାଇ ଭଗବାନଙ୍କୁ ଧନ୍ୟ କରିଦେଇଥିବେ। ଭକ୍ତ ଘରୁ ଭଗବାନଙ୍କୁ ଡାକିଦେଲେ ବି ଭଗବାନ ଶୁଣିବାର ସମ୍ଭାବନା ଅଛି ବୋଲି ପୁରାଣ ଓ ବେଦମାନେ କହନ୍ତି। ହେଲେ ଭିକାରୀ ମନ୍ଦିର ଆଗରେ ନ ବସି ବର୍ଷାକୁ ଡରି ଘରେ ରହିଲେ ତା ଗିନାରେ ଯେ ଟଙ୍କିକିଆ ମୁଦ୍ରାମାନଙ୍କର ବର୍ଷା ହେବାର ସମ୍ଭାବନା ନାହିଁ, ଏକଥା ଅନୁଭବୀ ଆଉ ଭୋକମାନେ କହନ୍ତି। 60 କି 70 ବର୍ଷରୁ ତ କମ୍ ନୁହେଁ, ବେଶୀ ବି ହେଇପାରେ। ଦୋକାନ କାନ୍ଥକୁ ଲାଗି ଛିଡ଼ା ହୋଇଛି ଯେ ଫାଳେ ଓଦା ଶାଢ଼ୀକୁ ଚିପୁଡ଼ି ଦେବା ପାଇଁ 2 ପାପୁଲିରେ ଗୋଟିଏ ବି ଆଙ୍ଗୁଠି ବଞ୍ଚିନି ଆଉ। କେଜାଣି କି ବ୍ୟାଧି ହୋଇଥିବ, କୁଷ୍ଠ ବୋଧେ। କାନ୍ଧରେ ତା ବ୍ୟାଗ୍ଟିଏ, ଠିକ୍ ତାରି ଭଳି ଜୀର୍ଣ୍ଣ ଶୀର୍ଣ୍ଣ। ଭିତରୁ ଗୋଟେ ଅଧଖିଆ ବିସ୍କୁଟ ପ୍ୟାକେଟ୍ ବି ପାଣି ବାଜି ବତୁରା ବତୁରା ଦିଶୁଥାଏ। କେଜାଣି କେଉଁ ବଦାନ୍ୟ ବ୍ୟକ୍ତିଙ୍କ ବଦାନ୍ୟତାର ସାକ୍ଷୀ ନେଇ ଫାଳେ ଭୋଗ ନଡ଼ିଆରେ ବି 2 ଟୋପା ବର୍ଷା ଜଳ ନିଜର ଉପସ୍ଥିତ ଜାହିର କରୁଥାଏ। ତାକୁ ଦେଖିଲେ ବୁଝି ହୋଇଯାଉଥାଏ ବର୍ଷାର ରୂପ ଯେ କେତେ ଭିନ୍ନ। ବାଲ୍ୟରେ ଗୋଟେ ରୂପ, ଯୌବନରେ ଆଉ ଗୋଟେ, ପ୍ରୌଢ଼ ପାଇଁ ପୁଣି ଆଉ ଗୋଟେ ରୂପ। ପ୍ରେମ ପାଇଁ ବର୍ଷା ଯାହା, ଭୋକ ପାଇଁ ଠିକ୍ ସେଇଆ ନୁହେଁ। ଭାଇନା, ଗୋଟେ ପ୍ୟାକେଟ୍ ବେସନ ଦିଅ ତ। କ୍ୟାସ୍ ନାହିଁ, ପେଟିଏମ୍ କରିଦେଉଛି। ବର୍ଷା ଛାଡ଼ିନି, ହେଲେ ବୁଢ଼ୀ ଦୋକାନ ପିଣ୍ଡା କ'ଣ ପାଇଁ ଛାଡ଼ୁଛି? ପୁଣି କେତେ ବାଟ ଯିବ ଓଦା ହେଇ? ଏ ବୟସରେ କ'ଣ ଏତେ ଶକ୍ତି ଅଛି? କ'ଣ ତାକୁ ଥଣ୍ଡା, ଜ୍ୱର, କାଶ ଆଦିଙ୍କୁ ଡର ନାହିଁ? କ'ଣ ଅନ୍ଧାର ହୋଇଗଲେ ବୁଢ଼ୀ ଆଖିକୁ ଦିଶେନି? ମୋ ମନର ଏତେ ଗୁଡ଼ିଏ ପ୍ରଶ୍ନକୁ
ତା ଗାଲର ଲୋଚାକୋଚା ଅସଂଖ୍ୟ ଗାର ସହ ଛନ୍ଦି ଦେଇ ଯେମିତି ବୁଢ଼ୀ ଚାଲି ଯାଉଥିଲା ବର୍ଷାର ଛାତି ଉପରେ ପଥୁରିଆ ପାଦକୁ ପକାଇ। ରହମା ଖୋଲା ଛତାଟିକୁ ନେଇ ରଖିଦେଲି ତା କାନ୍ଧ ଉପରେ। ଏବେ ଯା। ଏମିତି ଆଖିରେ ଚାହିଁଲା ଯେଉଁ ଆଖିର ଗଭୀରତା ଯେମିତି ହଜାରେ ସମୁଦ୍ରଠାରୁ ଅଧିକା ଥିଲା। ବର୍ଷା କାଳରେ ଛତାଟିଏ ପାଇ ସେ ଯେମିତି ଟିକେ ବି ଖୁସି ନଥିଲା, ଟିକେ ବି କୃତଜ୍ଞ ନଥିଲା। ହଠାତ୍ ଯେମିତି ବ୍ୟସ୍ତ ଆଉ ଚିନ୍ତିତ ହୋଇ ପଡ଼ୁଥିଲା। କେଜାଣି କି ଦୁଃଖ ଆଉ ଯନ୍ତ୍ରଣାମାନେ ଏବେ ହିଁ ତାକୁ ବ୍ୟତିବ୍ୟସ୍ତ କରି ପକାଉଥିଲେ। ନାହିଁ ପୁଅ, ଥାଉ, ତୁ ଓଦା ହୋଇଯିବୁ। ଓଦା ହୋଇ ମୁଁ ଫେରିଲି ସତ। ବର୍ଷାରେ ମୋ ଦେହ ଭିଜିଗଲା। ତା ମମତା ଭରା ପଦେ କଥାରେ ମୋ ସର୍ବସ୍ୱ ଭିଜି ଯାଇଥିଲା। ତା ମୁହଁରେ ମୁଁ ଦେଖିପାରୁଥିଲି ଭାରତର ପ୍ରାଣକୁ, ଯେଉଁଠି ନିଜର ସୁବିଧା ପାଇଁ ଅନ୍ୟକୁ କଷ୍ଟ ଦେବାର ସ୍ଥାନ ନାହିଁ, ଯେଉଁ ସଂସ୍କୃତି ଶିଖାଏ ବସୁଧୈବ କୁଟୁମ୍ବକମ୍, ପରୋପକାରାୟ ସ୍ୱର୍ଗାୟ। ବାସ୍ ଫେରିଲା ବେଳେ ମୁଁ ଗୋଟିଏ ହିଁ କଥା ଭାବୁଥିଲି, ବୁଢ଼ୀ ଛତା କେମିତି ବନ୍ଦ କରିବ? ତା ହାତରେ ତ ଗୋଟିଏ ବି ଆଙ୍ଗୁଠି ନାହିଁ। ଧନ୍ୟବାଦ, ନମସ୍କାର।